ଶାଗୁଣା ଗାଈ ଆମର ଏଠି ଦବୁଛି। ଗ୍ରାମ ନାଁ ଘଣ୍ଟପଦା ଡିଷ୍ଟ କେନ୍ଦ୍ରାପଡ଼ା। ଆଗରୁ ଏବେ ହାଲି ସ୍ପର ହେଇଥିଲା, ଆମର ହେଇଯିବ ପାଖାପାଖି 3 ମାସ ହେଇଯିବ। ଆଉ ସେ ଆଗରେ ଯେଉଁଠି ପିଲା ଠିଆ ହେଇଛନ୍ତି ତାଙ୍କ ଆଗ ସ୍ପରକୁ ଯେଉଁଠି ଡ୍ରେସ୍ ଶୁଖୁଛି ସେଇ ଜାଗାରେ ଆଗରୁ ଦବିଥିଲା। ସ୍ପର ହେଇଛି 17ଟି ନୂଆ ନୂଆ, ଆଗରୁ ଥିଲା କେତେ ଆମର 9ଟି ଖଣ୍ଡେ ସ୍ପର ଥିଲା, ଆଉ ନୂଆ ନୂଆ ସ୍ପର କିଛି ହେଇଛି। ଆଉ ଏବେ ଦେଖନ୍ତୁ ଏଇ ଜାଗାରେ ହେଇ ନୂଆ ଦବିଛି ଆଉ ଥରେ। ଏଇ ଜାଗାଟା ବି ଆମର ଟିକେ ଗଣ୍ଡ ଟାଇପ୍ର ଥିଲା, ବେଶୀ ଡିଷ୍ଟାନ୍ସ ଥିଲା। ଆଉ ଦେଖନ୍ତୁ ଏଇ ଆଗକୁ 2ଟା ସ୍ପର ଅଛି। ଏଇଟା ଆମର ଶନି ମନ୍ଦିର, ଗ୍ରାମ ଘଣ୍ଟପଦା। ଏଇ ନ୍ୟୁଜ୍ଟିକୁ ଯେତେ ଶୀଘ୍ର ଭାଇରାଲ୍ କରିବେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସେତେ ସହଯୋଗ ଆମକୁ ମିଳିବ, ନହେଲେ ଆମର ଗ୍ରାମ ଘଣ୍ଟପଦା ଗ୍ରାମ ବେଳ ବୋଲେ ନଦୀରେ ବି ଭାସି ଯାଇପାରେ। ଆପଣମାନେ ଯେତେ ଶୀଘ୍ର ହେବ ଏଇ ନ୍ୟୁଜ୍ଟିକୁ ସେୟାର କରନ୍ତୁ, ଭାଇରାଲ୍ କରନ୍ତୁ। ଦେଖନ୍ତୁ ଏଇ ଜାଗାରେ ଖାଇଛି, କେତେ ମାତ୍ରାରେ ଖାଇଛି, ପାଖାପାଖି 70 ଫୁଟ ଚଉଡ଼ାରେ ଖାଇଛି, ଆଉ 10 ଫୁଟ କିମ୍ବା 12 ଫୁଟ ଭଳିଆ ଗଭୀରକୁ ତଳକୁ ଦବି ସାରିଲାଣି। ଆହୁରି ବି ଧୀରେ ଧୀରେ ଦବୁଛି। ଆପଣମାନେ ଏଇଭଳି ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଏଇଭଳି ନୂଆ ନୂଆ କିଛି ନ୍ୟୁଜ୍ ଦେଖିବାକୁ ଆପଣମାନଙ୍କୁ ମିଳିବ। ଏଇ ତ ଦେଖନ୍ତୁ, ଏଇଠି ଦେଖନ୍ତୁ ଏଇ ପାଣି ପାଣି ଆଉ ଖାଇବ ଧୀରେ ଧୀରେ ଦେଖାଉଛି ଆପଣଙ୍କୁ। କେତେ ମାତ୍ରାରେ ଖାଉଛି ଦେଖନ୍ତୁ, କିଛି ଭିତରକୁ ଗଲେ ଆମେ ବାହାରିବା ଶିଖିଛୁ।